ଆମେ ପଢ଼ିବା ଗୁଣନୀୟକ। ତ ଗୋଟେ ସଂଖ୍ୟା ଅଛି, ସେଇ ସଂଖ୍ୟାର ଆମେ ଗୁଣନୀୟକ କେମିତି ବାହାର କରିବା? ଧରଛୁ ମୁଁ ସଂଖ୍ୟାଟି ଦେବି 5। ତ 5ର ଗୁଣନୀୟକ କେତେ କେତେ ହେବେ? ତ ଦେଖିବ, ଏ 5 ସଂଖ୍ୟାଟି ତ କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ। ତ ଦେଖିବ, 5ଟି 1 ଦ୍ୱାରା ବିଭାଜ୍ୟ ହୁଏ, 2 ଦ୍ୱାରା ଦେଖିବ, 2 କେ 2, 2 ଦ୍ୱାରା 4, 2 ତିରି 6। ତ 2 ଦ୍ୱାରା ବିଭାଜ୍ୟ ହେଉନାହିଁ। 3 ଦ୍ୱାରା ବି ବିଭାଜ୍ୟ ହେଉନାହିଁ। ଦେଖିବ 4, 4 ଦ୍ୱାରା ବି ବିଭାଜ୍ୟ ହେଉନି। ଦେଖିବ 5, ତାହେଲେ 5 ଏକେ 5, ତାହେଲେ 5 ଗୋଟେ। ତ ସେମିତି କାଢ଼ିବା 6ର ଗୁଣନୀୟକ। ତ 6ର ଗୁଣନୀୟକ କାଢ଼ିବା, ଦେଖିବା 6 ସଂଖ୍ୟାଟି କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି। ତ ଦେଖିବ, 1, 1 ଦ୍ୱାରା ବିଭାଜ୍ୟ ହେଉଛି, 2 ଦ୍ୱାରା, 2 କେ 2, 2 ଦୁଣେ 4, 2 ତିରି 6 ହେଉଛି, ତାହେଲେ 2 ଦ୍ୱାରା ମଧ୍ୟ ବିଭାଜ୍ୟ। 3 ଦ୍ୱାରା ଦେଖିବ, 3 ଏକେ 3, 3 ଦୁଣେ 6, ତାହେଲେ 3 ଦ୍ୱାରା ବି ଏଇ 6 ସଂଖ୍ୟାଟି ବିଭାଜ୍ୟ ହେଉଛି। ଆଉ ଗୋଟେ କ'ଣ? 6 ଦେଖିବ, 6, ଏଇ 6, 6 ସଂଖ୍ୟାଟି ଏ ଦ୍ୱାରା ବିଭାଜ୍ୟ ହେଉଛି ନାହିଁ। ତାହେଲେ 6 ଏକେ 6, ତାହେଲେ 6ଟି ବିଭାଜ୍ୟ ହେଉଛି ଏଇ 6 ଦ୍ୱାରା। ପୁଣି ଧରଛ ମୁଁ ଗୋଟେ ସଂଖ୍ୟା ନେବି 15। ତ 15ର ଗୁଣନୀୟକ କାଢ଼ିବୁ, ତାହେଲେ 1 ଗୋଟେ ହେବ, 2 କରେ, 2 କେ 2, 2 ଦୁଣେ 4, ତାହେଲେ 2, 2 କରେ ହେଉନାହିଁ 15, 2 ଅଷ୍ଟା 16 ହେଉଛି। ପୁଣି ଏବେ 3 କରେ, 3 ପଞ୍ଚା 15 ହେଉଛି, ତାହେଲେ 3 ଗୋଟେ। 4, 4 ତିରି 12, 4 ଚଉ 16, 4 କରେ ହେଉନାହିଁ। 5ରେ, 5 ତିରି 15, ତାହେଲେ ଏ 5 ସଂଖ୍ୟାଟି ଏ 15 ବିଭାଜ୍ୟ ହେଉଛି, ତାହେଲେ 5 ଗୋଟେ। 6 ହେବ ନାହିଁ, 6 ଦୁଣେ 12, 6 ତିରି 18 ହେଇଯାଉଛି। 7ରେ ଦେଖିବ, 7 କେ 7, 7 ଦୁଣେ 14, ହେଉନାହିଁ। 7 ତିରି 21 ହେଇଯାଉଛି। 8 ବି ହେଉନାହିଁ। ଆଉ ଗୋଟେ କିଏ? 15। ଧର ଯେ ମୁଁ ଗୋଟେ ସଂଖ୍ୟା ନେମି, ତ 25ର ଗୁଣନୀୟକ କାଢ଼ିବା। 25ର ଗୁଣନୀୟକ କିଏ କିଏ ହେବେ? 1 ଗୋଟେ ହେବ, 2 ହେବ ନାହିଁ, 3 ହେବ ନାହିଁ, 3 ସତା 21, 3 ଅଷ୍ଟା 24, 3 ହେବ ନାହିଁ। 4ରେ, 4 ପଞ୍ଚା 20, 4 24, 25 ହେଉନାହିଁ। 5ରେ, 5 5 20, 5 ପଞ୍ଚା 25, ତାହେଲେ 5 ଗୋଟେ ଗୁଣନୀୟକ। 6ରେ ବି ହେଉନାହିଁ, 7ରେ ବି ହେଉନାହିଁ। ଆଉ କିଏ ହେବ? ଆଉ ଗୋଟେ ହେବ 25 ନା ନାଇଁ? ବୁଝିପାରିଲ ତ?